ଆପଣମାନେ ଏହି ପାଳଙ୍ଗ ଏବଂ ଆଳୁର ରେସିପିକୁ ଲଞ୍ଚ ଆଉ ଡିନରରେ ବନେଇ ପାରିବେ। ନମସ୍କାର, ଆପଣମାନଙ୍କୁ ଲିଜା ଭିଲେଜ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆମେ ଆଜି ଅତି ଅଳ୍ପ ସମୟ ମଧ୍ୟରେ ଏବଂ ଟେଷ୍ଟି ପାଳଙ୍ଗ ଏବଂ ଆଳୁର ରେସିପି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇବି। ପାଳଙ୍ଗରୁ ଆମକୁ ଅନେକ ପ୍ରକାର ଭିଟାମିନ୍ ଏବଂ ଆଇରନ୍ ମଧ୍ୟ ମିଳିଥାଏ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଏଠି ଦେଖନ୍ତୁ ପାଳଙ୍ଗ ଶାଗ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 500 ଗ୍ରାମ ପାଳଙ୍ଗ ଶାଗ ଓ 2-3ଟି ଆଳୁକୁ ଚୋପା ଛଡ଼େଇ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। କାଟି ସାରିବା ପରେ ଆମେ ଚାଲନ୍ତୁ ଏବେ ଭଲ ଭାବରେ ପାଳଙ୍ଗକୁ ଧୋଇଦେବା। ଧୋଇ କରି ବାଛି ଦେଇ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଆମେ ଯେଉଁଭଳି ଭାବରେ ଶାଗ କାଟୁଛେ ସେହିଭଳି ଭାବରେ ପାଳଙ୍ଗକୁ କାଟିଦେବା। ପାଳଙ୍ଗ କାଟି ସାରିବା ପରେ ଏବେ ଗୋଟେ କଡ଼େଇ ନେଇଛି। କଡ଼େଇ ତାତି ସାରିବା ପରେ ସେଥିରେ 2-3 ଚାମଚ ତେଲ ପକାଇବି। ତେଲ ପକାଇ ଦେଇ ଆମେ ଯେଉଁ ଆଳୁକୁ କାଟି ରଖିଥିଲେ ତାକୁ ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଭାଜି ସାରିବା ପରେ ଏବେ ସେହି ତେଲରେ 2ଟି ଶୁଖିଲା ଲଙ୍କା, ଖଣ୍ଡେ ଅଦା, 6-7ଟି ରସୁଣ କୋଲା ପକାଇ ହାଲକା ଟିକେ ଭାଜି ଦେଇ ତାକୁ କାଢ଼ି ସେହି ମସଲାକୁ ଆମେ ଭଲରେ ପେଷ୍ଟ କରିଦେବା। ପେଷ୍ଟ କରିସାରିବା ପରେ ଏବେ ଚାଲନ୍ତୁ ସେହି ତେଲରେ ଆମେ ଫୁଟଣ ଦେବା। ଫୁଟଣରେ ଏବେ ଏଠି ଦେଖନ୍ତୁ ମୁଁ ଅଧ ଚାମଚ ଜିରା ଓ ଅଧ ଚାମଚ ସୋରିଷ ପକାଇ ଦେଇଛି। ଫୁଟଣ ଆମର ଫୁଟି ସାରିବା ପରେ ସେଥିରେ ମୁଁ 2ଟି ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି ତାକୁ ମଧ୍ୟ ପକାଇଦେବା। ପିଆଜ କାଟି ପକାଇ ସାରିବାର 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି, ଯେମିତି ହାଲକା ଆମର ପିଆଜ ଲାଲ ହୋଇଯିବ। ଲାଲ ହୋଇସାରିବା ପରେ ସେଥିରେ 2ଟି କଞ୍ଚା ଲଙ୍କା ମଝିରୁ ଫାଳ କରି ପକାଇଦେବା। କଞ୍ଚା ଲଙ୍କା ପକାଇ ସାରିବା ପରେ ଆମେ ଯେଉଁ ଆଳୁକୁ ଭାଜି କରି ରଖିଥିଲେ ତାକୁ ପକାଇଦେବା। ପକାଇ 2-3 ମିନିଟ୍ ପର୍ଯ୍ୟନ୍ତ ପିଆଜ ସହିତ ଭାଜିଦେବା। ଭାଜି ସାରିବା ପରେ ଆମେ ଯେଉଁ ଶୁଖିଲା ଲଙ୍କା, ରସୁଣ, ଅଦାର ପେଷ୍ଟ ରଖିଥିଲେ ତାକୁ ପକାଇ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ଆଳୁ ସହିତ ମସଲାକୁ କଷିଦେବା। କଷି ହୋଇସାରିବା ପରେ ସେଥିରେ ଏବେ ଚାଲନ୍ତୁ 2ଟି ଟମାଟୋକୁ ମୁଁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି ତାକୁ ମଧ୍ୟ ପକାଇଦେବି। ଟମାଟୋ ପକାଇ ସାରିବା ପରେ ଚାଲନ୍ତୁ ଏବେ ମୁଁ ଏଥିରେ ଲୁଣ 1 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ ଆଉ ଧନିଆ ଗୁଣ୍ଡ ଅଧ ଚାମଚ ଓ ଗରମ ମସଲା ଅଧ ଚାମଚ ପକାଇ 2-3 ମିନିଟ୍ ପର୍ଯ୍ୟନ୍ତ ଆଳୁ ସହିତ ମସଲାକୁ କଷିଦେବା। କଷି ହୋଇସାରିବା ପରେ ଚାଲନ୍ତୁ ଏବେ ଆମେ ଏଥିରେ ଯେଉଁ ପାଳଙ୍ଗକୁ କାଟି ରଖିଥିଲେ ତାକୁ ମଧ୍ୟ ପକାଇ ଦେଇ ଲୋ ଫ୍ଲେମ୍ରେ ଢାଙ୍କୁଣି ଘୋଡ଼େଇ 5-7 ମିନିଟ୍ ପର୍ଯ୍ୟନ୍ତ ଆଳୁ ସହିତ କଷିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ ମୋର 5-7 ମିନିଟ୍ ହୋଇସାରିଛି ଏବଂ ମୋର ଶାଗ ମଧ୍ୟ ଭଲ ଭାବରେ ସିଝିକି ନରମା ହୋଇଯାଇଛି। ଆଳୁ ମଧ୍ୟ ସିଝି ସାରିଲାଣି। ଚାଲନ୍ତୁ ମୁଁ ଏବେ ଏଥିରେ ଅଧ ଗ୍ଲାସ ପାଣି ଦେଇ ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଏଠି ଦେଖନ୍ତୁ ମୋର ଗରମା ଗରମ ଆଳୁ ପାଳଙ୍ଗର ତରକାରୀ ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ ଆମେ ଏହାକୁ ଡିନର ହେଉ କିମ୍ବା ଲଞ୍ଚ ହେଉ ଗରମା ଗରମ ରୁଟି ଏବଂ ଭାତ ସହିତ ପରସିବା। ଆପଣମାନଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଲା ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ ଆଣ୍ଡ ସେୟାର କରନ୍ତୁ।